ଆଜ୍ଞା ଆଜିକାଲି ସରକାର ସବୁ ଜାଗାରେ ସବୁ ପୁରା ଗାଁ ଗହଳି ବସ୍ତି ଯୋଉଠି ଦେଖିବ ପୁରା ପକ୍କା ଚିକ୍ଚିକ୍ ସବୁ କାମ କରିଦେଉଛନ୍ତି। ଆରେ ଏମିତି ପୁରା ଇନ୍ସପାୟର ହେଇଛନ୍ତି ଲୋକମାନେ, କୋଉଠି ତ ଧୂଳି ପକେଇ ଦେଉନାହାନ୍ତି ରାସ୍ତାରେ। ପକ କାଦୁଅ ଅଲଗା କଥା, ପକ କାଦୁଅ ପଡ଼ିପାରିବ, ଧୂଳି ପଡ଼ିବନି। କ'ଣ ପାଇଁ କହିଲେ, ଆମ ସରକାର ପୁରା ଚିକ୍ଚିକିଆ ରାସ୍ତା କରୁଛନ୍ତି, ହେଲେ ଏଠି ପିଲାମାନେ କ'ଣ କରୁଛନ୍ତି? ପିଲାମାନେ କ'ଣ ଗଦା ହେଇକି କ'ଣ ଗୋଟେ କହୁଛନ୍ତି ଏଠି ପାଖକୁ ଯାଇ ଶୁଣିବା? ଆଜ୍ଞା କହୁନାହାନ୍ତି ହେ କ'ଣ କଲେଣି ନା କ'ଣ? ନା ଭାଇ, ଏମାନେ କିଛି କରୁନାହାନ୍ତି, ଏ ବୋଧେ ରେଡ଼୍ କ୍ରସ୍ର କ୍ୟାମ୍ପ ପଡ଼ିଥିବ, ତାଙ୍କେ ଗାଁ ସଫା କରୁଥିବେ। ଗାଁ ସଫା କରୁଥିବେ ଲୋକମାନେ ପଳେଇ ଆଇଲେଣି? ନାଇଁ ଆଜ୍ଞା, ଇଏ ଗାଁ ଫା ମାତ୍ର କିଛି ସଫା ହଉନି। ଦେଖନ୍ତୁ ପିଲାମାନେ କେମିତି ଖଟୁଛନ୍ତି ରାସ୍ତାରେ ଶ୍ରମିକ ହେଇକି। ଗୁଲି ମାରନ୍ତୁ, ତାଙ୍କେ ପାଠ ପଢିବା ଟାଇମରେ ଗଲାବେଳେ ବି ରାସ୍ତାର ଅବସ୍ଥା ଏମିତି, ଝିପୁରି ଝିପୁରି ବର୍ଷା ହଉ କି ନାଳ ପାଣି ହଉ, ସେ ରାସ୍ତାରେ ଏତିକି ଏତିକି ପାଣି, କିଏ ସାଇକେଲରେ ଯାଇ ପଡ଼ିଲାଣି, କିଏ ଗାଡ଼ିରେ ଯାଇ ପଡ଼ିଲାଣି, କିଏ ଚାଲି ଚାଲି ଆଉ ଯାଇପାରିବେନି, କାର ୟୁନିଫର୍ମ ଖରାପ ହେଇଯାଉଛି। ତାଙ୍କେ ଭାବିଲେ ଏ ସରକାରଙ୍କୁ କହି କହି କିଛି ଶୁଣିବେନି, ଛାଡ଼ ବା, ନିଜ କାମ ନିଜ କର, ଆମେ ବି କିଛି କରିପାରିବୁ। ଆମେ ଯଦି ଦେଶର ଭବିଷ୍ୟତ, ତାହେଲେ ଏବେ ବର୍ତ୍ତମାନଟାକୁ ସୁଧାରିଲେ ଦେଶଟା ଭବିଷ୍ୟତ ସୁଧାରି ହେଇଯିବ। ଠିକ୍ କରିଛନ୍ତି ପିଲାମାନେ, ହେଲେ ପିଲାମାନଙ୍କର କଷ୍ଟ ଦେଖିକି ମୋତେ ବଡ଼ ଦୁଃଖ ଲାଗୁଛି, ଆପଣ ବି ଦେଖନ୍ତୁ। ବର୍ବାଦ କରିଦେଉଛନ୍ତି, ଗୋଟେ ଗୋଟେ ଜାଗାକୁ ତିନି ତିନି ଥର ବିଲ୍ କାଢ଼ିଥିବେ, ଗୋଟେ ଗୋଟେ ପୋଲକୁ ହେଇନଥିବ ଦୁଇ ଥର ତିନି ଥର ଲେଖା ତାର ମୂଲ୍ୟାଙ୍କ ବଢ଼ି ଚାଲିଥିବ, ହେଲେ ଏଇଠି ଯେଉଁଠି ପିଲାମାନେ ଡେଲି ଯାଉଛନ୍ତି ହଇରାଣ ହେଉଛନ୍ତି, ଡେଫିନେଟଲି ସେଡ଼ିକାର ଲୋକମାନେ ହୁଅନ୍ତୁ ପିଲାମାନେ ହୁଅନ୍ତୁ, କେତେ କମ୍ପ୍ଲେନ୍ କରିଥିବେ, କରୁଥିବେ କରୁନଥିବେ, ହେଲେ ଆପଣ ଶୁଣିଲେନି। ଆଜି ଏ ଟାଇମ୍ ମାତ୍ର ପଳେଇଲା ଯେ ପିଲାମାନେ ଯାଇକି ସେଠି କଷ୍ଟ ପଡ଼ୁଛନ୍ତି, ଶୁଣୁନାହାନ୍ତି? କଣ୍ଟାମଣରୁ ବଡ଼ପଡ଼ାର କଲେଜକୁ ଯେଉଁ ମୁଖ୍ୟ ରାସ୍ତା ଯାଇଛି ସେଥିରେ ପ୍ରତ୍ୟେକ ଦିନ ଶହଶହ ଲୋକ ଯାତାୟତ କରନ୍ତି, ତା ସହିତ ବଡ଼ପଡ଼ା କଲେଜକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ସେ କଲେଜ ଯିବା ପାଇଁ ସେଇଟା ମୁଖ୍ୟ ରାସ୍ତା। କିନ୍ତୁ କିଛି ଦିନ ହେଲା ସେ ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଖାଲ ଜମି, ଆଉ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ଆଉ ଜନସାଧାରଣ ଗଲାବେଳେ ବାଇକ୍ରେ ହେଉ କିମ୍ବା ସାଇକେଲ ହେଉ ସେମାନେ ସେଠି ପଡ଼ନ୍ତି, ପୁଣି ଖଣ୍ଡିଆ ଖାପରା ହେଇକି ଉଠିକି ଯାଆନ୍ତି, ଯିଏକି କଲେଜକୁ ଛାତ୍ରଛାତ୍ରୀ ଯାତାୟତ କରିବା ପାଇଁ ଅସୁବିଧା ହେଉଥିଲା। ଜନସାଧାରଣ ଆଉ କଲେଜର ଛାତ୍ରଛାତ୍ରୀମାନେ ବହୁବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ସ୍ଥାଣୁ ବଳିଆ ରହିକି ନୀରବ ରହିକି କିଛି ଶୁଣୁନଥିଲା, ଯଦ୍ୱାରା କି ଶେଷରେ ଛାତ୍ରଛାତ୍ରୀମାନେ କିଛି ଉପାୟ ନ ପାଇ ଶେଷରେ ସେମାନେ ନିଜେ ଆସି ରାସ୍ତାକୁ କିଛି ସଫା କରିବା ସହିତ ରାସ୍ତା ଉପରେ ବସି ରହିଲେ। ଆଜ୍ଞା, ଏଇଟା ହେଉଛି ପଟ୍ଟାମୁଣ୍ଡେଇ ବ୍ଲକ ବଡ଼ପଡ଼ା କଲେଜ, ବୁଝିପାରିଲେ? ଆରେ ଆଙ୍କେ କେତେ କଷ୍ଟ ପଡ଼ିଛନ୍ତି ଦେଖିଲେଣି, ହେଇ ପିଲା ବି କ'ଣ କହୁଛି ଶୁଣନ୍ତୁ। ଦେଖନ୍ତୁ, ଦୀର୍ଘ ଦୁଇ ବର୍ଷ ହୋଇ ମାନେ ହୋଇଗଲାଣି ଏପରି ମାନେ ଅସୁବିଧାର ସମ୍ମୁଖୀନ, କେବଳ କଲେଜ ପିଲା ନୁହନ୍ତି, ପାଖରେ ଆମର କୋଚିଂ ସେଣ୍ଟର ଅଛି, ଛୋଟ ଛୋଟ ପିଲାମାନେ ଏବଂ ଲୋକମାନେ ବି ମଧ୍ୟ ଏସବୁର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଲାନି, ସେଥିପାଇଁ ଆଜି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇ ନିଜେ ନିଜ ବାଟ କଲେ। ମା କିଲୋ, ମୁଁ ତମମାନଙ୍କୁ ଦେଖିନା ସତେ ଗର୍ବ ଅନୁଭବ କରୁଛି, ଆଉ ଏଠି ଲାଜ ଲାଗିବା କଥା ବା, ତାଙ୍କେ ଯେଉଁମାନେ ଏଇ କାମରେ ଯାହାର କାମ ଯେଉଁଟା କରିବା କଥା ତାଙ୍କେ କରୁନାହାନ୍ତି, ଆଉ ତମେମାନେ ପାଠପଢ଼ା ପିଲା ଆସିକି ମୂଲ କାମ କରୁଛ। ମୋତେ ଦୁଃଖ ବି ଯେତିକି ଲାଗୁଛି, ଗର୍ବ ବି ସେତିକି ଲାଗୁଛି କି ତାଙ୍କ ମୁହଁରେ ପୁରା ଶକ୍ତ ଜବାବ ବସିଥିବ, ଆଉ ଜବାବ ବି ତାଙ୍କେ ଦବା ଦରକାର। କ'ଣ ପାଇଁ ଜାଣିଛନ୍ତି? ପିଲାମାନେ ଯାଇକି ଗୁହାରି କରିଥିଲେ, ଆମେ ଆଜ୍ଞା ଏପଟେ ଯାଇପାରୁନୁ, କିଛି ହେଇପାରୁନି, ପାଠ ପଢ଼ିପାରୁନୁ, ବହୁତ ଅସୁବିଧା ହେଉଛି, ତାଇଁ ଏଇଟା ପ୍ରଶାସନ କ'ଣ କଲେ କି ସାତ ଦିନ ଭିତରେ ଆମେ ତମର ସବୁ କରିଦେବୁ, ଆର ତମେ ଯୋ ସାତ ଦିନ ବିତିଗଲା, ତାଙ୍କେ କଲେନି, ପିଲାମାନେ ଭାବିଲେ ନ କଲେ ଆମେ କରିଦେଉଛୁ। ଆଜ୍ଞା ଜାଣିଛନ୍ତି କ'ଣ କରିବେ? ଦେଖିଲେ ଯେମିତି ବେଜିତ ହେଇଗଲୁଣି, ଆଉ ପିଲାମାନଙ୍କ କଥା
ଏଠି ଅଭିଭାବକ ମାନେ ବି ତଣ୍ଟିଟାକୁ ଶଙ୍କିଟାକୁ ଚିପିଦେବେ, ପିଲାମାନେ ମୁହଁକୁ ଅନେଇବେନି। ବେଜିତ ହେଲା ପରେ ଏ ପିଲାମାନେ କାମ କଲା ପରେ ଏବେ ଆସି ଜାଗ୍ରତ ପଡ଼ିଗଲେ ପୁରା ନିଦ ଭାଙ୍ଗିଗଲା ଯାଇଛନ୍ତି ଏବେ କାମ କରିବାକୁ। ଆଜ୍ଞା, ଏଇ କାମଟା ଯଦି ଆଗରୁ କରିଥାନ୍ତେ ସେ ପିଲାମାନେ ଏତିକି କଷ୍ଟ ପଡ଼ିଥାନ୍ତେ ନା? ଆପଣ ଟିକେ ହୋ ହୋ ଧୋ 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 ନହେଲେ ଆପଣଙ୍କୁ ଭଲ ଲାଗେନି। ଆପଣ ହୋ ହେଲା ଟିକେ ହବ, ଟିକେ ପବ୍ଲିସିଟି ହବ, ତାପରେ ଆସି କାମ କରି ଆପଣଙ୍କୁ ଭଲ ଲାଗେ। ବଢ଼ିଆ ଆଉ। ହଉ ହଉ, ମୁଁ ଜାଣିଛି ଆପଣ ସବୁ ହୋ ହୋ ଧୋ ଧୋ ହିଁ ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେନି। ଯେଉଁ କାମ ଯେତେବେଳେ ଯେଉଁଠି କରିବାର ଯାହାର ଦାୟିତ୍ୱ ତାଙ୍କେ କରିବା ଜରୁରୀ, ଆଉ ଲୋକମାନେ ସବୁବେଳେ ଆପଣଙ୍କୁ ଗୋଡ଼ ହାତ ତଳେ ପଡ଼ିପାରିବେନି। ଆଜ୍ଞା, ଆପଣ ଆମ ପାଇଁ ଏଇଟା କରିଦିଅନ୍ତୁ। ଯେତେବେଳେ ଭୋଟ ନେବାର ଟାଇମ୍ ଥିଲା ସେତେବେଳେ ତ ଭାରି କୁଲୁକୁଲୁ ହଉଥିଲେ ଆସିକି, ଏବେ କାଇଁ କଲବଲ କରୁଛନ୍ତି?